ବୋଲେ ଆମର ପୁଣା ବୋଲି ବାଡ଼େ ଭାଙ୍ଗି ଦଉନ ଆଣିବା ମୋ କରି ହଉ ସେ ବାଡ଼େ ଭାଙ୍ଗି ଦେଲେ କ'ଣ ଆସି ଶକଡ଼ ବୋଲେ କମ ଭଣ ହେଲାଣି ବୋଲି ହବ ହଁ ଦୁଇ ବସ୍ତା ହେଲେ 120 ତ ବସ୍ତେ ବୋଲେ 120 ଆମ ଗାଁ 60 ନଦୀ ରନ୍ଧା ହବ ଆଜି 60 ଷାଠିଏ ଗଲା ଆଡ଼ୁ କେତେ ଟାଇମ ଲାଗିବ ଜାଣିଛୁ ନା ରୋଷେଇ ଗଲା ଆଡ଼ୁ ସବୁ ଯାକ ଖୋଲା ଭଲ ବାହୁଛି ରେ ଇଆଡ଼ୁ ଡାଉଛି କି ପଛପଛେ ଭଲ ବାହୁନି କିରେ ତାଙ୍କର ଗଞ୍ଜି ନାହିଁ ମୁଣା ଟାଇପ୍ର ସବୁ ଗଞ୍ଜିଆ ପିନ୍ଧିଛି ପିନ୍ଧେ ସଉଦା ପିନ୍ଧେ ପରା ଚାଲ ଚାଲୁଛି ନାଙ୍କର ଗାଡ଼ି 10ଟା ଗାଡ଼ିରେ ହଇରେ ପୁରା ପାଳି ପଛେ ପଛାଇ ପଛରେ